ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟି ଟ୍ୱେଣ୍ଟି ସିରିଜ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଶେଷ ଟି ଟ୍ୱେଣ୍ଟିରେ ଇଂଲଣ୍ଡ ଦଳକୁ 36 ରନ୍ରେ ହରାଇବା ସହିତ ଦଳ ସିରିଜ୍କୁ 3-2ରେ ଆଗୁଆ ରହି କବ୍ଜା କରିଛି ଭାରତ। ଏଥିସହିତ ଟେଷ୍ଟ ସିରିଜ୍ ପରେ ଦଳ ଲଗାତାର ଟି ଟ୍ୱେଣ୍ଟି ସିରିଜ୍ ମଧ୍ୟ ଜିତିଛି। ଇଂଲଣ୍ଡ ଅଧିନାୟକ ମୋର୍ଗାନ୍ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ, ଆଉ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ରୋହିତ କୋହଲିଙ୍କ ଯୋଡ଼ି ପ୍ରଥମରୁ ହିଁ ଇଂଲଣ୍ଡ ଉପରେ ଆକ୍ରମଣ କରିଥିଲା। ଶେଷ ଆଡ଼କୁ ସୂର୍ଯ୍ୟ କୁମାର ଯାଦବ ଏବଂ ପାଣ୍ଡ୍ୟା ବି କିଛି ବିସ୍ଫୋରକ ଇନିଂସ ଖେଳି ଦଳର ସ୍କୋରକୁ ଆଗକୁ ବଢ଼ାଇଥିଲେ। ଏଥିସହ ଦଳର ସ୍କୋର 20 ଓଭରରେ 224 ରନ୍ ହୋଇଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲା ଇଂଲଣ୍ଡ ଦଳ ଆରମ୍ଭରୁ ହିଁ ଝଟକା ଖାଇଥିଲା। ଜସନ୍ ରୟ ବିନା କୌଣସି ରନ୍ କରି ଆଉଟକୁ ଯାଇଥିଲେ। ଏହାପରେ ବଟଲର୍ ଏବଂ ମଲାନ 130 ରନ୍ର ପାର୍ଟନରସିପ୍ କରିଥିଲେ ବି ତାଙ୍କ ପରେ କୌଣସି ବ୍ୟାଟ୍ସମ୍ୟାନ୍ ଆଉ ତିଷ୍ଠି ପାରିନଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 36 ରନ୍ରେ ଜିତି ନେଇ ସିରିଜ୍ କବ୍ଜା କରିଥିଲା।